ବାଲେଶ୍ୱର ଉପନିର୍ବାଚନର ତାରିଖ ଯେତେ ପାଖେଇ ପାଖେଇ ଆସୁଛି, ବିଜେଡ଼ିର ମିଶ୍ରଣ ପର୍ବ ସେତେ ବଢ଼ି ବଢ଼ି ଚାଲିଛି। ସେହି କ୍ରମରେ ବୁଧବାର ଦିନ ସିଦ୍ଧି କଲ୍ୟାଣ ମଣ୍ଡପଠାରେ ବିଜେଡ଼ିର ଏକ ମିଶ୍ରଣ ପର୍ବ ଆୟୋଜନ କରାଯାଇଥିଲା। ଏଥିରେ କଂଗ୍ରେସର ପୂର୍ବତନ ବିଧାୟକ ପ୍ରାର୍ଥୀ ମାନସ ଦାସ ପଟ୍ଟନାୟକ ଓ ବିଜେପିର ସଦର ବ୍ଲକ ପୂର୍ବତନ ଚେୟାରମ୍ୟାନ ନେତ୍ରୀ ହେମଲତା ବେହେରାଙ୍କ ସମେତ ଅନେକ କର୍ମୀମାନେ ବିଜେଡ଼ିରେ ଯୋଗ ଦେଇଥିଲେ। ଏହି ମିଶ୍ରଣ ପର୍ବରେ ମନ୍ତ୍ରୀ ପ୍ରତାପ ଜେନା, ଦେବୀ ମିଶ୍ର, ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନାଙ୍କ ଉପସ୍ଥିତିରେ ସେମାନେ ବିଜେଡ଼ି ଦଳରେ ଯୋଗଦାନ କରିଥିଲେ। ତେଣୁ ଦଳ ସହିତ ଏମାନଙ୍କ ମିଶ୍ରଣ ମଜବୁତ ହେବ ବୋଲି ବିଜେଡି ପକ୍ଷରୁ ସୂଚନା ଦିଆଯାଇଛି। ଆଜ୍ଞା, ଆଗ ଧାଡ଼ି ଅପେକ୍ଷା ନେତା ହେବା ଆଜ୍ଞା, ଆଗ ଧାଡ଼ି କର୍ମୀ ହେଇକିନା ଲୋକଙ୍କ କାମ କରିବାରେ ମୁଁ ବିଶ୍ୱାସ କରେ। ମୁଁ ବାରମ୍ବାର କହିଚାଲିଛି, ମୋର କର୍ମୀମାନେ ମୋ ପରିଚୟ ସୃଷ୍ଟି ତିଆରି କରିଛନ୍ତି, ମୋର ସାଥିମାନେ ମୋ ପରିଚୟ ସୃଷ୍ଟି କରୁଛନ୍ତି। ତାଙ୍କର ଦୀର୍ଘ ଦିନର ଡିମାଣ୍ଡ ଥିଲା କି ଆମେ ବିକାଶ ସହିତ ରହିବା। କଂଗ୍ରେସ ଦଳ ଟିକେ ଦୁର୍ବଳ ଅଛି, 2014ରେ ଆମେ ଲାଗିପାତିକିନା କରିଥିଲୁ, କିନ୍ତୁ ମୋତେ ଅସମ୍ମାନ କରାଗଲା, ଟିକେଟ୍ ଦିଆଗଲାନି, ଏବଂ ମୋ ବ୍ୟକ୍ତିଗତ କାରଣ ଯୋଗୁଁ ମୁଁ 4 ବର୍ଷ ଆସିନି, ବହୁତ ଅସମ୍ମାନ କରାହେଇଥିଲା। କିନ୍ତୁ 2019ରେ କଂଗ୍ରେସ ଦଳ ସମ୍ମାନ ସହିତ ମୋତେ ପୁଣି ଆଣିଥିଲା, ପ୍ରାର୍ଥୀ କରିଥିଲା। କଂଗ୍ରେସ ଦଳ ପ୍ରତି ମୋର କିଛି ଅଳି ନାହିଁ, ରାଗ ନାହିଁ, ରୋଷ ନାହିଁ। ଲୋକମାନଙ୍କର ଯେଉଁ ବିକାଶ ଧାରା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶର ପ୍ରତିଶ୍ରୁତି ଦେଇଛନ୍ତି, ସେଇଥିପାଇଁ ଆମେ ଏ ଦଳରେ ମିଶୁ। ନା ଆଜ୍ଞା, କଂଗ୍ରେସ ଦଳକୁ କାହିଁ ମିଛ କଥା କହିବି ଆଜ୍ଞା, ମୁଁ ସେ ଦଳରୁ ଛାଡ଼ିଛି। ଯଥେଷ୍ଟ ସମ୍ମାନ ଦେଇଥିଲା ସେ ଦଳ 2019ରୁ, ତା ପୂର୍ବରୁ ନୁହେଁ, ଏବଂ ଏଥରକ ବି ବାଇ ଇଲେକ୍ସନରେ ମୋତେ କୁହାହେଇଥିଲା। ମୋ କର୍ମୀମାନେ କହିଲେ ଆଜ୍ଞା, ଆମେ ବିଗତ ଦିନରେ 18ଟା ଅଭିବ୍ୟକ୍ତ ପଞ୍ଚାୟତରୁ 13ଟାରେ ଆମେ ସରପଞ୍ଚ ଦେଇନୁ, ଆପଣ କାହିଁକି ଠିଆ ହେବେ? ବ୍ୟକ୍ତିଗତ ଭାବରେ ଆଜ୍ଞା ଜିତିବା ସମ୍ଭବ ନୁହେଁ, ଗୋଟେ ନମ୍ବର୍ସ ପାଇପାରିବୁ, ଏବଂ ସେଇଥିପାଇଁ ତାଙ୍କୁ ଯେତିକି ମୋତେ ଲୋକ, ମୋର ସମର୍ଥକ, ମୋର ସାଥିମାନେ କହିଲେ ଆସନ୍ତୁ ବିକାଶ ଧାରାରେ ସାମିଲ ହେବା। ଦେଖନ୍ତୁ, ଟିକେଟ୍ ମୋର ବ୍ୟକ୍ତିଗତ କିଛି ଇଏ ନାହିଁ, ଥିନେ ମୁଁ ଟିକେଟ୍ ଆଗରୁ ଜଏନ୍ କରିଥାନ୍ତି। ଟିକେଟ୍ ଦିଆ ସରିଲା ପରେ ଆଜ୍ଞା କେଉଁଠି ଜଏନ୍ କରିବା? ଆଗ ଧାଡ଼ିର ଆପଣଙ୍କ ହିସାବରେ ନେତା କ'ଣ ପାଇଁ ଜଏନ୍ କରେ? ବିଜେଡ଼ିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶର ଯେଉଁ ସ୍ୱପ୍ନ ଅଛି, ତାକୁ ନେଇକିନା ଆମେ ଆଗକୁ ବଢ଼ିବୁ। ଆଉ ବାକି କଂଗ୍ରେସ ଦଳର ପ୍ରାର୍ଥୀ, ମୋର ବହୁତ ବହୁତ ତାଙ୍କୁ ଶୁଭେଚ୍ଛା, ସେ ଲଢ଼ନ୍ତୁ, ଭଲ କରନ୍ତୁ, ଏବଂ ନିହାତି ମୁଁ ଆଶା କରୁଛି ସେ ଲୋକଙ୍କ ସାଥିରେ ତାଳକୁ ତାଳ ମିଳେଇକିନା ତାଙ୍କ ସାଙ୍ଗରେ ରହିବେ। ବହୁ ବ୍ୟକ୍ତିବିଶେଷ ନେତୃତ୍ୱ ଗାଁ ଗହଳିରୁ, ନିର୍ବାଚନ ମଣ୍ଡଳୀ ସ୍ତରରୁ, ପଞ୍ଚାୟତ ବ୍ଲକ ସ୍ତରରୁ, ମ୍ୟୁନିସିପାଲିଟି ସ୍ତରରୁ ସେମାନେ ବିଜୁ ଜନତା ଦଳରେ ନବୀନ ବାବୁଙ୍କ ପ୍ରତି ଆସ୍ଥା ପ୍ରକଟ କରି ମିଶିଛନ୍ତି। କାରଣ ସେମାନଙ୍କ ହୃଦବୋଧ ହେଇଛି ଯେ ଅନ୍ୟ ଦଳରେ ରହିଲେ ବିକାଶର କାର୍ଯ୍ୟକ୍ରମ ସଂସାଧନ ହୋଇପାରୁନାହିଁ, ଯାହା କୁହାଯାଉଛି ତାହା ହେଉନାହିଁ। ତେଣୁ ବିଜେପି କଂଗ୍ରେସ ଛାଡ଼ି ବିଭିନ୍ନ ସମୟରେ ବିଭିନ୍ନ ନେତାମାନେ ଆଗ୍ରହୀ ହେଉଛନ୍ତି, ଗାଁ ମୁଖିଆମାନେ ଆଗ୍ରହୀ ହେଉଛନ୍ତି ମିଶିବା ପାଇଁ, ଏବଂ ଆଜି ମାନସ ଦାସ ପଟ୍ଟନାୟକ ଯିଏ ଗଲାଥର କଂଗ୍ରେସର ପ୍ରାର୍ଥୀ ଥିଲେ ଏବଂ ସେ ମିଶିଛନ୍ତି, ଏବଂ ତାଙ୍କ ସାଙ୍ଗରେ ବିଜେପିରୁ ବି ଯିଏ ହେମଲତା ବେହେରା ଚେୟାରମ୍ୟାନ୍ ଥିଲେ, ସେ ଆଜି ବିଜୁ ଜନତା ଦଳରେ ତାଙ୍କର ଶତାଧିକ ସମର୍ଥକଙ୍କ ସହିତ 2 ଶତାଧିକ ସେମାନେ ଆଜି ସାମିଲ ହୋଇଛନ୍ତି। ନାଇଁ, ଏଇଟା କେବଳ ଏଠି ହେଲା ତ ମଣ୍ଡପରେ, ଗାଁରୁ ବି ଲୋକ ଆସିଛନ୍ତି। ମୁଁ ୟା ପୂର୍ବରୁ ମୁଁ ଆଉ ରବିବାବୁ ଅରୁଣ ଦେ ଆମର ବର୍ଷିଆନ ନେତା, ସେ ବି ଥିଲେ, ସମୀର ବାବୁ ଥିଲେ ସେଠି ଆମ ବୁଆଳ ପଞ୍ଚାୟତରେ, ଅଜୟ ସାହୁ, ଲୀନା ସାହୁ, ସେମାନେ ଅନ୍ୟ ଦଳ ଛାଡ଼ି ସାମିଲ ହୋଇଛି। ତେଣୁ ଗାଁ ଗହଳିଠୁ ୱାର୍ଡ଼ ଯାଏ, ସକାଳେ ବି ମୁଁ 16 ନମ୍ବର ୱାର୍ଡ଼କୁ ବୁଲୁଥିଲି, ସେମାନେ ପଦଯାତ୍ରା କଲାବେଳେ କିଛି ସମୟ ପାଇଁ ତାଙ୍କର ଯେଉଁ ଅଫିସ ଉଦ୍ଘାଟନ, ଧନ୍ୟବାଦ।
ବିଜୁ ଜନତା